ମୋ ନାଁ ଅଙ୍କିତା, ସ୍ୱାଗତ କରୁଛି ଆମର ନୂଆ ଭିଡିଓକୁ। ବାପା ବୋଉ ଶୋଇଲା ପରେ ଆମେ ଭାଇ ଭଉଣୀ ଦୁହେଁ କିପରି ନିର୍ଦ୍ଧୁମ ଭାବେ ଗେହି ହେଇଥାଉ, ଆଜି ମୁଁ ତମକୁ କହିବି। ଭିଡିଓ ଦେଖିଲେ ଆପଣଙ୍କ ବାଣ୍ଡରୁ ପାଣି ବାହାରି ପଡିବ ଆଉ ଝିଅମାନେ ମଧ୍ୟ ବିଆରେ ଆଙ୍ଗୁଳି ପୁରେଇ ମଜା ନେବ। ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ନାଁ ଅଙ୍କିତା, ଆମ ଘର ହେଉଛି କେନ୍ଦ୍ରାପଡା। ମୁଁ ଜଣେ ଭାରି ବେଧୁଆ ଝିଅଟିଏ। ମୁଁ ବହୁତ ସୁନ୍ଦର ଦେଖାଯାଉଥିବାରୁ ମୋତେ ବହୁତ ଜଣ ପଟେଇ ନିର୍ଦ୍ଧୁମ ଗେହିଛନ୍ତି ଆଉ ମୋର ବିଆ ମେଲା କରିଦେଇଛନ୍ତି। ଆମ ସାହିର ପିଲାମାନେ ମଧ୍ୟ ମୋତେ ପଟେଇ ଆମ ଘର ପଛ ପଟକୁ ଆସି ମୋତେ ନିର୍ଦ୍ଧୁମ ଗେହିଥାନ୍ତି। ମୁଁ ଟିକେ ସୁନ୍ଦର ଝିଅ ବୋଲି ମୋ ପଛରେ ବହୁତ ଟୋକା ପଡିଛନ୍ତି ଆଉ ମୋତେ ବହୁତ ଜଣ ଖରାପ କମେଣ୍ଟ ମଧ୍ୟ କରିଥାନ୍ତି। ମୋତେ ଗେହି ହେବା ପାଇଁ ବହୁତ ମଜା ଲାଗିଥାଏ। ମୋତେ ଗେହି ଗେହି ପିଲାମାନେ ହାଲିଆ ହୋଇଯାଆନ୍ତି, କିନ୍ତୁ ମୋତେ ଗେହି ହେବା ବହୁତ ମଜା ଲାଗିଥାଏ। ମୁଁ ପ୍ରତି ରବିବାର ବୁଲିଯିବା ବାହାନାରେ ଘରୁ ଯାଇଥାଏ ଏବଂ ମୋ ପ୍ରେମିକ ମୋତେ ହୋଟେଲରେ ବହୁତ ପ୍ରକାର ଖାନା ଖୁଆଇ ନିର୍ଦ୍ଧୁମ ଭାବରେ ଗେହିଥାଏ। ମୁଁ ପ୍ରତି ମାସରେ ଯେମିତି ହେଲେ ବି ଗିହା ଗେହି ହୋଇଥାଏ। ଯଦି ମୁଁ କାହା ସହିତ ନ ଗେହି ହେଲି, ମୋତେ ଭଲ ଲାଗିନଥାଏ। ମୋ ବିଆରେ ବାଣ୍ଡ ଟିକେ ପଶିଲେ ମୋତେ ବହୁତ ଆନନ୍ଦ ମିଳିଥାଏ। ଏମିତିକି ମୋ ଭାଇ ସହିତ ଗେହି ହେବା ପାଇଁ ମୋର ବହୁତ ଇଚ୍ଛା ହୋଇଥାଏ, କିନ୍ତୁ ମୁଁ ଭୟରେ କିଛି କହୁନଥାଏ। ମୋ ଭାଇ ଗାଧୋଇବା ସମୟରେ ମୁଁ ଯାଇ ତାର ବାଣ୍ଡକୁ ଦେଖି ବିଆରେ ଆଙ୍ଗୁଳି ପୁରେଇ ସଲସଲ କରୁଥାଏ। ମୋ ଭାଇ ବି ସବୁଦିନ ମୁଖୀ ମାରି ବୀର୍ଯ୍ୟ ସବୁ ବାହାର କରୁଥାଏ। ମୁଁ ଏସବୁ ଦେଖି ମୋ ଦେହ ମଧ୍ୟ ଉତ୍ତେଜିତ ହୋଇଯାଇଥାଏ। ମୋ ଭାଇର ବାଣ୍ଡ ପୁରା ଶକ୍ତ, ମୋଟା ହୋଇ ଲମ୍ବା ହୋଇ ରହିଛି। ମୁଁ ଭାବୁଥାଏ ମୋ ଭାଇର ବାଣ୍ଡଟା ମୋ କଣାରେ ପଶିଲେ ପୁରା ନାଭି ପର୍ଯ୍ୟନ୍ତ ଯିବ ବୋଲି ଭାବୁଥାଏ। ମୁଁ ବେଳେ ବେଳେ ବହୁତ ଉତ୍ତେଜିତ ହୋଇ ବିଆକୁ ମେଲେଇ ଆଙ୍ଗୁଠିରେ ଭିତର ବାହାର କରୁଥାଏ। ଦିନେ ଆମ ଘରେ କେହି ନଥିଲେ, ସବୁ ମାମୁଁ ଘରକୁ ପଳେଇଥିଲେ। ଘରେ ମୁଁ ଆଉ ମୋ ବଡ ଭାଇ ସହିତ ଥିଲୁ। ଆମେ ଭାଇ ଭଉଣୀ ଦୁହେଁ ରାତିରେ ଖାଇ ପିଇ ସାରି ଗୋଟିଏ ରୁମରେ ଶୋଇଲୁ। ମୋ ଭାଇ ସହିତ ଗେହି ହେବା କଥା ଭାବିଲେ ମୁଁ ଉତ୍ତେଜିତ ହୋଇ ବିଆରେ ହାତ ମାରି ଆଉସୁଥାଏ। ଭାଇ ମଧ୍ୟ ନ ଜାଣିଲା ପରି ମୋ ଦୁଧରେ ହାତ ମାରି ଦେଉଥାଏ। ଆଜି ରାତିରେ ଭାଇ ମୋତେ ଗିହାନ୍ତା ବୋଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଥିଲି। ମୁଁ ଭାଇ ସହିତ ଗେହି ହେବାକୁ ପୁରା ପାଗଳ ହୋଇଯାଉଥିଲି। ରାତି ପ୍ରାୟ 12ଟା ପାଖାପାଖି ହୋଇଥିଲା। ମୁଁ ପୁରା ନିଦରେ ଶୋଇପଡ଼ିଥିଲି। ଭାଇ ନ ଜାଣିଲା ପରି ମୋ ଡ୍ରେସ୍ ଉପରୁ ମୋ ଦୁଧକୁ ଚିପି ଚାଲୁଥିଲା। ମୋ ନିଦ ସେତେବେଳେ ଭାଙ୍ଗିଗଲା ଆଉ ମୁଁ ଜାଣିକି ସେମିତି ଶୋଇ ରହିଲି। ଭାଇ ଆସ୍ତେ ଆସ୍ତେ ମୋ ଦୁଧକୁ ଚିପୁଥିଲା। ମତେ ବହୁତ ଆନନ୍ଦ ଅନୁଭବ ହେଉଥିଲା। ଆହା କି ମଜା, ବହୁତ ମଜା ଲାଗୁଥିଲା। ଭାଇ ପଛପଟୁ ମୋ ଗାଣ୍ଡି ସନ୍ଧିରେ ବାଣ୍ଡକୁ ଘସି ଘସି ମୋ ଦୁଧକୁ ଚିପି ମଜା କରୁଥିଲା। ମୁଁ ସେମିତି ଉତ୍ତେଜିତ ହୋଇ ଶୋଇ ରହିଥିଲି। ତାପରେ ଭାଇ ମତେ କିଛି ସମୟ ଏମିତି ନିର୍ଦ୍ଧୁମ ଚିପାଚିପି କଲା ପରେ ସେ ଆଉ ସମ୍ଭାଳି ନପାରି ମୋ ପ୍ୟାଣ୍ଟକୁ ତଳକୁ ଖସେଇ ଦେଲା ଆଉ ମୋ ବିଆକୁ ମନ ଭରି ଦେଖିଲା। ମୋ ବିଆରେ ବାଳ ଭର୍ତ୍ତି ହୋଇ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଭାଇ ମୋ ବିଆକୁ ଟିକେ ଆଉସି ଦେଲା ଆଉ ବିଆକୁ ନାକରେ ଶୁଙ୍ଘିବାକୁ ଲାଗିଲା। କିଛି ସମୟ ବିଆରେ ଆସ୍ତେ ଆସ୍ତେ ଆଉସିବା ପରେ ସେ ତାର ପ୍ୟାଣ୍ଟ ଖୋଲି ବାଣ୍ଡକୁ କାଢି ମୋ ବିଆରେ ଘଷିବାକୁ ଲାଗିଲା। ସେତେବେଳକୁ ମୁଁ ପୁରା ଉତ୍ତେଜିତ ହୋଇଯାଇଥିଲି ଆଉ ମୋ ବିଆ ମଧ୍ୟ ଲାଳେଇ ଯାଇଥିଲା ଆଉ ମୋତେ ମଧ୍ୟ ଭାଇ ସହିତ ଗେହି ହେବା ପାଇଁ ଇଚ୍ଛା ଥିବାରୁ ମୁଁ କିଛି କହୁନଥିଲି। ବାଣ୍ଡକୁ ବିଆରେ କିଛି ସମୟ ରଗଡ଼ିବା ପରେ ବାଣ୍ଡକୁ ମୋ ବିଆ କଣାରେ ପେଲିଦେଲା। ବାଣ୍ଡ ଅଳ୍ପ ଭିତରକୁ ପଶିଗଲା। ମୁଁ ଉହା ଉହା ହୋଇ ଏପଟ ସେପଟ ହେବାକୁ ଲାଗିଲି। ଭାଇ ଭୟରେ ବାଣ୍ଡକୁ ବିଆରୁ କାଢି ପକେଇଲା ଆଉ ମୁଁ ମଧ୍ୟ ନିଦରୁ ଉଠି ପଡ଼ିଲି। ମୁଁ ନିଦରୁ ଉଠିବା ସମୟରେ ଭାଇ ମୋ ମୁହଁ ଆଗରେ ବାଣ୍ଡକୁ ଧରି ହଲାଉଥିଲା। ସେହି ସମୟରେ ତା ବାଣ୍ଡରୁ ପିଚ୍ ପିଚ୍ କରି ବୀର୍ଯ୍ୟ ବାହାରି ପଡ଼ିଲା ଆଉ ମୋ ମୁହଁରେ ପଡ଼ିଲା। ମୁଁ ଜାଣି ଜାଣି କିଛି କହିଲି ନାହିଁ ଆଉ ସେମିତି ଶୋଇ ରହିଲି। ତାପରେ ଭାଇ ତା ସାର୍ଟରେ ମୋ ମୁହଁରୁ ସବୁ ବୀର୍ଯ୍ୟକୁ ପୋଛି ସଫା କରିଦେଲା। ପୁଣି କିଛି ସମୟ ଯିବା ପରେ ଭାଇ ପୁଣି ମୋ ଡ୍ରେସ୍ ଭିତରେ ହାତ ପୁରେଇ ଦୁଧକୁ ଚିପି ଚାଲିଲା ଆଉ ଦୁଧକୁ ଚିପି ଚିପି ଭାଇ ମୋ ଦୁଧରେ ମୁଣ୍ଡ ରଖି ଶୋଇ ପଡ଼ିଲା। ବହୁତ ଗରମ ହେଉଥିବାରୁ ମୁଁ ମୋ ପ୍ୟାଣ୍ଟ ସାର୍ଟ ଖୋଲି ପୁରା ଲଙ୍ଗଳା ହୋଇ ଶୋଇ ରହିଲି, କାରଣ ଭାଇ ମୋର ଏପରି ଅବସ୍ଥା ଦେଖି ଗେହିବ ବୋଲି ମୁଁ ଏମିତି ଶୋଇଥିଲି ଆଉ ଗୋଟେ ଚାଦର ଘୋଡେଇ ହୋଇ ଶୋଇଥିଲି। ସେହି ସମୟରେ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲା ଭାଇ ଗୋଟେ କମଳ ଘୋଡେଇ ହୋଇ ତା ବାଣ୍ଡ ହଲାଉଥିଲା ଭଳି ଦେଖାଯାଉଥିଲା। ସେଇଠୁ ମୁଁ ପଚାରିଲି, କଣ ହେଲା ଭାଇ, ତୁ କଣ ଶୋଇନୁ କି? ସେଇଠୁ ଭାଇ ତା ବାଣ୍ଡକୁ ବାହାରକୁ କାଢି ଆଣିଲା ଆଉ ମୋତେ ଦେଖେଇଦେଲା। ମୁଁ କହିଲି, ଭାଇ ତୁ ଏ କଣ କରୁଛୁ? ସେଇଠୁ ଭାଇ କହିଲା, ଦିଦି ତୁ ମୋ ବାଣ୍ଡକୁ ଟିକେ ଧରିକି ହଲେଇ ଦେ ବୋଲି କହିଲା। ସେଇଠୁ ମୁଁ ତାକୁ ବହୁତ ରାଗ ହେଲି, ତଥାପି ଭାଇ ମୋ କଥାକୁ ଶୁଣୁ ନଥିଲା। ଭାଇ ମୋତେ ବହୁତ ବାଧ୍ୟ କରିବାକୁ ମୁଁ ତା ବାଣ୍ଡକୁ ଧରିକି ହଲେଇବାକୁ ଲାଗିଲି। ତା ବାଣ୍ଡ ସେତେବେଳେକୁ ଠିଆ ହୋଇ ପୁରା ଟାଇଟ୍ ହୋଇ ଶକ୍ତ ହୋଇଥିଲା। ମୋତେ ବାଣ୍ଡ ହଲେଇବା ପାଇଁ ବହୁତ ମଜା ଲାଗୁଥିଲା। ମୁଁ ତା ବାଣ୍ଡକୁ ଜୋର ଜୋରରେ ହଲେଇବାକୁ ଲାଗିଲି ଆଉ ସେ ମୋ ଦୁଧକୁ ଚିପି ଚିପି ଚୁଚୁମି ଖାଇ ଚାଲୁଥିଲା। ଆମ ଦୁଇ ଜଣଙ୍କୁ ବହୁତ ଆନନ୍ଦ ଲାଗୁଥିଲା। ଏମିତି 10 ମିନିଟ ପର୍ଯ୍ୟନ୍ତ ସେମିତି ହଲେଇଲା ପରେ ଭାଇ ଠିଆ ହୋଇ ମୋ ପାଟିରେ ବାଣ୍ଡକୁ ପୁରେଇ ଦେଲା। ପାଟିରେ ବାଣ୍ଡକୁ ଭିତର ବାହାର କରିବାକୁ ଲାଗିଲା। ମୁଁ ବାଣ୍ଡକୁ ଚୁସି ଚୁସି ବାନ୍ତି କରି ପକାଉଥିଲି, କିନ୍ତୁ ଭାଇ ମୋ ପାଟିରେ ବାଣ୍ଡକୁ ଧରି ନିର୍ଦ୍ଧୁମ ଗେହି ଚାଲିଲା। କିଛି ସମୟ ଏମିତି ପାଟିରେ ଗେହିଲା ପରେ ତା ବାଣ୍ଡରୁ ବୀର୍ଯ୍ୟ ବାହାରି ପଡ଼ିଲା ଆଉ ମୋ ପାଟିରେ ସବୁ ପଡ଼ିଲା। ମୁଁ ସବୁ ବୀର୍ଯ୍ୟକୁ ଚୁସି ପିଇ ପକେଇଲି। ସେତେବେଳକୁ ମୁଁ ପୁରା ଉତ୍ତେଜିତ ହୋଇଯାଇଥିଲି ଆଉ ମୁଁ ଭାଇକୁ କୁଣ୍ଢେଇ ତା ଓଠକୁ ମୋ ଓଠ ଲଗେଇ ଚୁମା ଦେବାକୁ ଲାଗିଲି। ସେତେବେଳେ ମୋ ବିଆ ଗେହି ହେବାକୁ ବହୁତ ଗଲୁ ହେଉଥିଲା। ତାପରେ ମୁଁ ଉତ୍ତେଜିତ ହୋଇ ଶୋଇ ରହିଲି ଆଉ ଭାଇକୁ କହିଲି, ଭାଇ ମୋ ବିଆ ଏବେ ବହୁତ ଗଲୁ ହେଉଛି, ତୁ ମୋ ବିଆକୁ ଚାଟି ଚାଟି ପାଣି ବାହାର କର ବୋଲି କହିଲି। ସେଇଠୁ ମୁଁ ଶୋଇ ପଡ଼ିଲି। ଭାଇ ମୋ ଗୋଡକୁ ମେଲେଇ ଦେଲା ଆଉ ବିଆରେ ଜିଭ ପୁରେଇ ସେଣ୍ଠିକୁ ସଲସଲ କରିବାକୁ ଲାଗିଲା। ମୁଁ ସମ୍ଭାଳି ନପାରି ମୋ ଦୁଧକୁ ଚିପି ହେଉଥିଲି ଆଉ ଉତ୍ତେଜିତ ହୋଇ ଭାଇକୁ ଟାଣି ନେଇ ତା ଓଠରେ ଚୁମା ଦେବାକୁ ଲାଗିଲି ଆଉ କହିଲି, ଭାଇ ମୁଁ ଆଉ ସମ୍ଭାଳି ପାରୁନି, ତୁ ଏବେ ମୋତେ ଗେହି ମୋ ବିଆକୁ ଫଟେଇ ଦେ ବୋଲି କହିଲି। ତାପରେ ଭାଇ ମୋ ଗୋଡ ଦୁଇଟାକୁ କାନ୍ଧରେ ରଖି ବିଆରେ ବାଣ୍ଡକୁ ଘଷିବାକୁ ଲାଗିଲା ଆଉ ଜୋରରେ ଗୋଟେ ଧକ୍କା ମାରିଦେଲା। ବାଣ୍ଡ ସିଧା ଭିତରକୁ ପଶିଗଲା। ମୁଁ ମରିଗଲି ମରିଗଲି ବୋଲି ଚିଲ୍ଲେଇ ଉଠିଲି। ତାପରେ ଭାଇ ମୋ ଦୁଇ ଦୁଧକୁ ଚିପି ଚିପି ଜୋର ଜୋର କରି ଗେହି ଚାଲିଲା। ଭାଇ ମୋତେ 15 ମିନିଟ ପର୍ଯ୍ୟନ୍ତ ନିର୍ଦ୍ଧୁମ ଭାବରେ ପକେଇ ଉଠେଇ ଗେହି ଚାଲୁଥିଲା, କିନ୍ତୁ ଭାଇର ବୀର୍ଯ୍ୟ ବାହାରୁ ନଥିଲା। ତାପରେ ମୁଁ ଭାଇକୁ ଶୋଇବା ପାଇଁ କହିଲି, ସେ ଶୋଇ ପଡିଲା। ତାପରେ ମୁଁ ତାର ସବୁଆଡେ ଚାଟିଲି ଆଉ ମୁଁ ତା ବାଣ୍ଡକୁ ଟିକେ ସମୟ ପର୍ଯ୍ୟନ୍ତ ଚାଟିବା ପରେ ମୁଁ ଯାଇ ଭାଇର ପାଟିରେ ବିଆକୁ ରଖି ବସି ପଡିଲି ଆଉ ଭାଇକୁ ମୋ ବିଆ ଚାଟିବା ପାଇଁ କହିଲି। ତାପରେ ଆମେ ଦୁହେଁ ଛନ ପୋଜିସନରେ ରହିଲୁ। ଭାଇ ମୋ ବିଆର ସେଣ୍ଠିକୁ ମନ ଭରି ଚାଟିଲା ଆଉ ମୁଁ ତା ବାଣ୍ଡକୁ ମଧ୍ୟ ନିର୍ଦ୍ଧୁମ ଚାଟି ଖାଇଲି। ତାପରେ ଆମେ ଦୁହେଁ ବହୁତ ଉତ୍ତେଜିତ ହୋଇଗଲୁ ଆଉ ମୁଁ ଭାଇ ଉପରେ ବସି ବିଆରେ ବାଣ୍ଡକୁ ସେଟ୍ କରି ଉଠବସ ହେବାରୁ ଲାଗିଲି। ମୁଁ ଆସ୍ତେ ଆସ୍ତେ ଉଠବସ ହେଉଥିଲି। ଆମ ଭାଇ ଭଉଣୀ ଦୁହିଁଙ୍କୁ ପୁରା ସ୍ୱର୍ଗ ସୁଖ ମିଳୁଥିଲା। ଭାଇର ବାଣ୍ଡ ପୁରା ମୋ ନାଭିରେ ଯାଇ ମାଡ ହେଉଥିଲା। ଏମିତି ଆମେ ଦୁହେଁ ଅଧଘଣ୍ଟା ପର୍ଯ୍ୟନ୍ତ ଗେହି ହେଲା ପରେ ଦୁହେଁ ପୁରା ଝଡ଼ିଗଲୁ ଆଉ ଶୋଇ ପଡିଲୁ।